ଆମର ଯେମିତି ସବୁବେଳେ କଷ୍ଟମର ଏଇଠୁ ଖୁସି ହେଇକି ଯାଆନ୍ତି, କାରଣ ତାଙ୍କୁ ଗୋଟେ ତାଙ୍କର ଗାଡ଼ି ଯେଉଁଟା ତାଙ୍କ ମନପସନ୍ଦ ଗାଡ଼ି, ନୂଆ ଗାଡ଼ି ଯଦି ଜଣେ ନ କିଣିପାରିଲେ 8 ଲକ୍ଷ 10 ଲକ୍ଷର ଗାଡ଼ି ଆମେ ତାଙ୍କୁ ମାନେ ଯାହା ବି ସେକେଣ୍ଡ ହ୍ୟାଣ୍ଡ କେତେ କମ୍ରେ ଗୋଟେ ନୂଆ ଗାଡ଼ି 2022ର ଗାଡ଼ି ତାଙ୍କୁ ପୁରା 2 ଲକ୍ଷ 3 ଲକ୍ଷ କମ୍ରେ ଦେଉଛୁ। ତା ସହିତ ଗୋଟେ ଆଇଫୋନ୍ ପୁରାପୁରି ଫ୍ରି ଅଫ୍ କଷ୍ଟ ଯେଉଁ ଭାଇମାନେ ଆମଠୁ ଗାଡ଼ି କିଣୁଛନ୍ତି, ତା ସହିତ ଗାଡ଼ିର ପୁରା କମ୍ପ୍ଲିଟଲି ୱାସିଂ ପଲିସିଂ ସବୁ କରିକି ଦିଆହେଉଛି। ଅଫର୍ ତ ଏଇଟା ଆଇଫୋନ୍ ଆମର ଯେଉଁ ବି କଷ୍ଟମର ଆସିବେ ଆଇଫୋନ୍ ପୁରାପୁରି ଫ୍ରି ରହିବ, ଯେଉଁ ବି ଗାଡ଼ି ସେ ଆମଠୁ ପର୍ଚେସ୍ କରୁଛନ୍ତି। ଯେଉଁ ବି ସେମିତି କିଛି ବଜେଟ୍ ନାହିଁ ଆମର ପୁରା, ଯେଉଁ ଯଦି ଗୋଟେ କଷ୍ଟମର 70,000 ଟଙ୍କାର ବି ଗାଡ଼ି କିଣୁଛି, ଆମର 70,000 ଟଙ୍କା ମେନଲି ଗାଡ଼ି ଷ୍ଟାର୍ଟିଂ ହେଇଯାଉଛି। ତ 70,000 ଟଙ୍କାର ଗୋଟେ 4-wheeler ଷ୍ଟାର୍ଟିଂ ହେଇଯାଉଛି, ଯେହେତୁ ତା ସହିତ ବି ଆମର ଗୋଟେ ଆଇଫୋନ୍ ପୁରାପୁରି ଫ୍ରି ରହୁଛି। ଆଇଫୋନ୍ ମାନେ କେଉଁ ଭର୍ସନ୍? ଆଇଫୋନ୍ର 7ରୁ ଅପ୍ ଟୁ 11 ଯାଏଁ ଆମର ପୁରାପୁରି ତା'ଦେହରେ ଫ୍ରି ରହୁଛି। ଆଜ୍ଞା, ଲୋନ୍ ସବୁ ବ୍ୟାଙ୍କର ଲୋନ୍ ଟାଇଅପ୍ ଅଛି, ଆପଣଙ୍କର IDFC ଆକ୍ସିସ୍ ସବୁ ବ୍ୟାଙ୍କର ଲୋନ୍ ଆମ ସହିତ ଟାଇଅପ୍ ଅଛି। କଷ୍ଟମର ଆସିଲେ ତାଙ୍କୁ ଯାହା ବି ଆଭେଲେବିଲିଟି ଥିବ ତାଙ୍କର ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରେ କ'ଣ ଆଭେଲେବିଲିଟି ରହୁଛି, ସେହି ହିସାବରେ ଲୋନ୍ ପ୍ରୋଭାଇଡ଼ କରାଯିବ। କଷ୍ଟମର ମାରୁତି ସୁଜିକୁ ଠୁ ଆରମ୍ଭ କରି ଅଡି BMW ଯାଏଁ ସବୁ ମାନେ ପ୍ରଡ଼କ୍ଟ ଆମ ପାଖରେ ଆଭେଲେବଲ୍ ଅଛି। ଓନରସିପ୍ ଆମର ଅପ୍ ଟୁ 1 month ଯାଏଁ ଆମେ ଟାଇମ୍ ନେଉଛୁ, କିନ୍ତୁ 2-3 ଦିନ ଭିତରେ ଓନରସିପ୍ ପୁରାପୁରି କମ୍ପ୍ଲିଟ୍ଲି ଟ୍ରାନ୍ସଫର୍ କରିକି ପୁରା ଫ୍ରି ଅଫ୍ କଷ୍ଟ ଟ୍ରାନ୍ସଫର୍ କରିକି ଇନ୍ସୁରାନ୍ସ ସହିତ ତାଙ୍କୁ ପ୍ରୋଭାଇଡ଼ କରାଯାଉଛି। କଷ୍ଟମରମାନଙ୍କ ପାଇଁ ତ ସେଇ ଆଇଫୋନ୍ ପୁରାପୁରି ଫ୍ରି କମ୍ପ୍ଲିଟ୍ଲି ରହୁଛି, ୱାସିଂ ପଲିସିଂ ସହିତ ଓନରସିପ୍ ଇନ୍ସୁରାନ୍ସ ପୁରାପୁରି କମ୍ପ୍ଲିଟ୍ଲି ଆମ ସୋରୁମ୍ ତରଫରୁ ପୁରାପୁରି ଫ୍ରି ରହୁଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।